ଘରବାଡ଼ି ପଟା ପାଇଁ ଆବେଦନ କରିବାର ଦୀର୍ଘ ଦିନ ପରେ ବି ସଦର ତହସିଲ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାକୁ ନେଇ ପରିଖି ପଞ୍ଚାୟତର ଭୂମିହୀନ ପରିବାରମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଭୂମିହୀନ ପରିବାରମାନେ ସଦର ତହସିଲଦାରଙ୍କୁ ସାକ୍ଷାତ ସହ ଆବେଦନକାରୀଙ୍କୁ ତୁରନ୍ତ ପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି। ଘରବାଡ଼ି ପଟ୍ଟା ନ ରହିବା ଯୋଗୁଁ ଆବାସ ଯୋଜନାରେ ସେମାନେ ସାମିଲ ହୋଇପାରୁନଥିବା ବେଳେ ଆବଶ୍ୟକ ପ୍ରମାଣପତ୍ର ଅଭାବରୁ ସେମାନଙ୍କ ପୁଅ ଝିଅ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସଦର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଦେଖନ୍ତୁ, ଜାଗା ମିଶନରେ ସରକାର ଜାଗା ଦେବେ ବୋଲି ବାରମ୍ବାର ଘୋଷଣା କରୁଛନ୍ତି, ଯାହା ପାଣିର ଗାର ହେଇଛି। ତେଣୁ ଆଜି ପରିଖି ପଞ୍ଚାୟତର ନନ୍ଦଚକ, ବଉଳବେଣୀ, କୁଡ଼ିପାଇ, ଲୁଣାପାଇ ଏମିତି ବହୁତ ସଂଖ୍ୟାରେ ମହିଳା ଆସୁଛନ୍ତି, ଯେଉଁମାନେ ପ୍ରକୃତର ଭୂମିହୀନ। ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଜାଗା ମିଳିନାହିଁ। ତେଣୁ ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ଏକ ଦାବିପତ୍ର ଦେବା ପାଇଁ ତହସିଲଦାର, ମାନ୍ୟବର ସଦର ତହସିଲଦାରଙ୍କ ମାର୍ଫତରେ, ଯେ ଆମକୁ ଜାଗା ଦିଆଯାଉ ଯେଉଁମାନେ ପ୍ରକୃତର ଭୂମିହୀନ, ନହେଲେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ହେବ। ଏମାନେ ଚିହ୍ନଟ ପ୍ରକ୍ରିୟାରେ ସାମିଲ ଅଛନ୍ତି, ବାରମ୍ବାର ପରୀକ୍ଷାର ଆର୍ଆଇକୁ ଭେଟିଛନ୍ତି, ଆପ୍ଲାଏ ମଧ୍ୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ବାରମ୍ବାର କହିଲା ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ, ଏବଂ ନିର୍ବାଚିତ ପ୍ରତିନିଧି ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନେ ମଧ୍ୟ ଭୂମିହୀନ ଗଲା ବିଧାନସଭା ଉପନିର୍ବାଚନରେ ଯିଏ MLA ଜିତିକି ଆସିଛନ୍ତି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପରେ ସମସ୍ତଙ୍କୁ ଦିଆଯିବ ପଟ୍ଟା। କିନ୍ତୁ ଦୁର୍ଭାଗ୍ୟ ଆଉ ପରିତାପର ବିଷୟ କି ଆଜି ପାଖାପାଖି 200 ମହିଳା ଏଠି ଉପସ୍ଥିତ ହୋଇଛନ୍ତି ଏତେ ବଡ଼ ଖରାରେ, ଯେ ପଟ୍ଟା ପାଇବାର ଯୋଗ୍ୟତା ଥିଲେ ମଧ୍ୟ ତାଙ୍କୁ ଆଜି ପଟ୍ଟା ମିଳିନି ପରୀକ୍ଷା ପଞ୍ଚାୟତରେ। ତେଣୁ ଆମେ ଆଜି ପ୍ରତିବାଦ କରିବାକୁ ଆସୁଛୁ ଏବଂ ଦାବିପତ୍ର ଦେଲୁ ତହସିଲଦାରଙ୍କୁ ଆଜି କଲେକ୍ଟର। ଦାବିପତ୍ର ପ୍ରଦାନ ବେଳେ ଯୁବନେତା ଶ୍ରୀ ପଣ୍ଡାଙ୍କ ସମେତ ଯମୁନା ସିଂ, ବାସନ୍ତୀ ମାଝି, ପାର୍ବତୀ ମାଝି, ଭାରତୀ ମାଝି, ମିନତୀ ମାଝି, ୟାସିନା ବିବି, ଜାବେଦା ବିବି ପ୍ରମୁଖ ଉପସ୍ଥିତ ଥିଲେ। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର ଲେଟେଷ୍ଟ ଫ୍ୟାନ୍ସି ଶାଢ଼ୀ କଲେକ୍ସନ, ସ୍ପେଶିଆଲ ୱେଡିଂ କଲେକ୍ସନ, ଲେହେଙ୍ଗା ଚୋଲି କଲେକ୍ସନ ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର। ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ ଏବଂ ଦୀର୍ଘସ୍ଥାୟୀ PVC and HDPE ପାଇପ୍ସ ସର୍ବଦା No. 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ, ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, ଗୋଡ଼ିସାହି, କଟକ ଡିଷ୍ଟ୍ରିକ୍ଟ। ପିନ୍ 754006। କଲ୍ କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।